ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଶିକ୍ଷା ସଂଯୋଗ ଗୁମ୍ମା ବ୍ଲକର ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ଅଭିନନ୍ଦନ। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଭଗ୍ନ ସଂଖ୍ୟାର ଯୋଗ ବିଷୟରୁ ଭଗ୍ନ ସଂଖ୍ୟାର କିଛି ବିଶେଷ ଯୋଗ ସମ୍ପର୍କରେ ଆଲୋଚନା କରିବା। ଦିନେ ସୁନିତାର ମା ଗୋଟିଏ ତରଭୁଜ ଆଣି ସମାନ ଚାରି ଭାଗ କରି କାଟିଲେ। ସେଥିରୁ ଦୁଇ ଖଣ୍ଡ ସୁନିତାକୁ ଓ ଏକ ଖଣ୍ଡ ତାର ଭାଇ ମିଲନକୁ ଦେଲେ। ତେବେ ସୁନିତାର ମା ଦୁଇ ଜଣକୁ ମୋଟ କେତେ ଖଣ୍ଡ ଦେଲେ? ତିନି ଖଣ୍ଡ ଦେଲେ। ପୁରା ତରଭୁଜର ସୁନିତାର ଦୁଇ ଅଂଶ, ଅର୍ଥାତ୍ ଦୁଇ ଚତୁର୍ଥାଂଶ ଓ ତାର ଭାଇ ମିଲନର ଏକ ଅଂଶ, ଅର୍ଥାତ୍ ଏକ ଚତୁର୍ଥାଂଶ ମିଶି ତିନି ଅଂଶ, ଅର୍ଥାତ୍ ତିନି ଚତୁର୍ଥାଂଶ ହେଲା। ଏହାକୁ ଆମେ ଏକ ବିଭକ୍ତ ଚାରି ଯୁକ୍ତ ଦୁଇ ବିଭକ୍ତ ଚାରି ସମାନ ଏକ ଯୁକ୍ତ ଦୁଇ ବିଭକ୍ତ ଚାରି ସମାନ ତିନି ବିଭକ୍ତ ଚାରି ଲେଖିପାରିବା। ଏଥିରୁ ଆମେ ଜାଣିଲେ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ ଯୋଗ କଲାବେଳେ ଯୋଗଫଳର ଲବ ଯୋଗ କରାଯାଇଥିବା ଭଗ୍ନ ସଂଖ୍ୟାମାନଙ୍କର ଲବର ସମଷ୍ଟି ଓ ଯୋଗଫଳର ହର ଯୋଗ କରାଯାଇଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସଙ୍ଗେ ସମାନ। ଗୋଟିଏ ପିଜୁଳିକୁ ଦୁଇ ସମାନ ଭାଗ କଲେ ପ୍ରତ୍ୟେକ ଭାଗ ପିଜୁଳିର ଅଧା ଅଂଶ ଅଟେ। ଅନ୍ୟ ପ୍ରକାରରେ କହିଲେ, ଦୁଇଟି ଅଧା ପିଜୁଳି ମିଶି ଗୋଟିଏ ପୁରା ପିଜୁଳି ହୁଏ। ଚାଲ, ଏହି ସମ୍ପର୍କିତ କିଛି କାମ କରିବା। ଦୁଇଟି ସମାନ ଆକାରର ବୃତ୍ତାକୃତି କାଗଜ ଖଣ୍ଡ ନିଅ। ପ୍ରତ୍ୟେକ ବୃତ୍ତାକୃତି କାଗଜ ଖଣ୍ଡକୁ ମଝିରୁ ଭାଙ୍ଗି ଦୁଇ ସମାନ ଭାଗ କର ଓ ଗୋଟିଏ ଭାଗକୁ ରଙ୍ଗ ଦିଅ। ଦୁଇଟି ଯାକ ବୃତ୍ତାକୃତି କାଗଜ ଖଣ୍ଡରୁ ରଙ୍ଗ ଦିଆଯାଇଥିବା ଅଂଶକୁ ମୂଳ କାଗଜରୁ ଅଲଗା କରିଦିଅ। ବର୍ତ୍ତମାନ ରଙ୍ଗ ଦିଆଯାଇଥିବା ଦୁଇଟି ଅଂଶକୁ ଯୋଡ଼ି ରଖ। କ'ଣ ଲକ୍ଷ୍ୟ କରୁଛ? ଏକ ବିଭକ୍ତ ଦୁଇ ଯୁକ୍ତ ଏକ ବିଭକ୍ତ ଦୁଇ ସମାନ ଏକ ଅଟେ, ଅର୍ଥାତ୍ ଦୁଇଟି ଏକ ବିଭକ୍ତ ଦୁଇ ମିଶି ଏକ ହୁଏ। ଏବେ ତିନୋଟି ଆୟତାକୃତି କାଗଜ ଖଣ୍ଡ ନିଅ। ପ୍ରତ୍ୟେକକୁ ତିନି ସମାନ ଭାଗ କରି ଏକ ଭାଗକୁ ରଙ୍ଗ ଦିଅ। ବର୍ତ୍ତମାନ ଦିଆଯାଇଥିବା ରଙ୍ଗ ଅଂଶକୁ କାଟି ଗୋଟିଏ ପାଖରେ ଯୋଡ଼ି ରଖ। କ'ଣ ଲକ୍ଷ୍ୟ କରୁଛ? ତିନୋଟି ଏକ ବିଭକ୍ତ ତିନି ମିଶି ଏକ ଆୟତାକୃତି କାଗଜ ଖଣ୍ଡ ତିଆରି ହେଉଛି, ଅର୍ଥାତ୍ ଏକ ବିଭକ୍ତ ତିନି ଯୁକ୍ତ ଏକ ବିଭକ୍ତ ତିନି ଯୁକ୍ତ ଏକ ବିଭକ୍ତ ତିନି ସମାନ ଏକ ଅଟେ। ବର୍ତ୍ତମାନ ଏହିପରି ଚାରୋଟି ଚିତ୍ର ନେଇ ପ୍ରତ୍ୟେକର ଏକ ବିଭକ୍ତ ଚାରି ଅଂଶକୁ ରଙ୍ଗ ଦିଅ। ଦିଆଯାଇଥିବା ରଙ୍ଗୀନ ଅଂଶକୁ ଅଲଗା କରି ଯୋଡ଼ି ରଖିଲେ କ'ଣ ଦେଖୁଛ? ଚାରୋଟି ଏକ ବିଭକ୍ତ ଚାରି ଅଂଶ ମିଶି ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ତିଆରି ହେଉଛି, ଅର୍ଥାତ୍ ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ସମାନ ଏକ ଅଟେ। ଏହି ସମସ୍ତ ଉଦାହରଣରୁ ଆମେ ଜାଣିଲେ, ଦୁଇଟି ଏକ ବିଭକ୍ତ ଦୁଇ, ତିନୋଟି ଏକ ବିଭକ୍ତ ତିନି, ଚାରୋଟି ଏକ ବିଭକ୍ତ ଚାରି ଏବଂ ସେହିପରି ପାଞ୍ଚଟି ଏକ ବିଭକ୍ତ ପାଞ୍ଚ, ଛଅଟି ଏକ ବିଭକ୍ତ ଛଅକୁ ଯୋଗ କଲେ ଯୋଗଫଳ ଏକ ହେବ। ଏହାକୁ ଏବେ ଅନ୍ୟ ପ୍ରକାରରେ ଆଲୋଚନା କରିବା। ଚିତ୍ରରେ କେତେ ଅଂଶ ରଙ୍ଗୀନ ହୋଇଛି? ଦୁଇଟି ଏକ ବିଭକ୍ତ ଛଅ ଅଂଶ। କହିଲ ଦେଖି, କେତୋଟି ଏକ ବିଭକ୍ତ ଛଅ ଅଂଶ ଚିତ୍ରଟିରେ ରହିଛି? ମୋଟ ଛଅଟି ଏକ ବିଭକ୍ତ ଛଅ ଅଂଶ ରହିଛି। ଆଉ କେତୋଟି ଏକ ବିଭକ୍ତ ଛଅ ଅଂଶରେ ରଙ୍ଗ ଦେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଏକ, ଦୁଇ, ତିନି, ଚାରି, ଅର୍ଥାତ୍ ଆଉ ଚାରୋଟି ଏକ ବିଭକ୍ତ ଛଅ ଅଂଶ ମିଶିଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଏଥିରୁ ଆମେ ଜାଣିଲେ, ଏକ ବିଭକ୍ତ ଛଅ ଯୁକ୍ତ ଏକ ବିଭକ୍ତ ଛଅ ଓ ଆଉ ଚାରି ଗୋଟି ଏକ ବିଭକ୍ତ ଛଅ ମିଶି ଏକ ହୁଏ ବା ଦୁଇ ବିଭକ୍ତ ଛଅ ଓ ଆଉ ଚାରି ଗୋଟି ଏକ ବିଭକ୍ତ ଛଅ ମିଶି ଏକ ହୁଏ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି କାମ। ଚିତ୍ର ଦେଖି ଖାଲି ଘର ପୂରଣ କର। ଚିତ୍ରରେ କିଛି ଅଂଶକୁ ରଙ୍ଗୀନ କରାଯାଇଛି ଏବଂ ସେହି ରଙ୍ଗୀନ ଅଂଶ ଗୁଡ଼ିକ ମିଶିଲେ ମୋଟ କେତେ ହେଉଛି, ଖାଲି ଘରେ ଆମେ ପୂରଣ କରିବା। ଠିକ୍ ସେହିପରି ଖାଲି ଘର ପୂରଣ କର। 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଓ ଆଉ କେତୋଟି 1 ବିଭକ୍ତ 4 ମିଶିଲେ 1 ହେବ? 2ଟି। ଠିକ୍ ସେହିପରି ଅନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜେ କର। ଧନ୍ୟବାଦ।